ନିକଟରେ ସରିଛି ଗଣେଶ ପୂଜା ଆଉ ଏହାର ଭସାଣି ପାଇଁ ବିଭିନ୍ନ ପ୍ରସ୍ତୁତି ଦେଖିବାକୁ ମିଳିଥିଲା ଏବଂ ଡିଜେ ସାଉଣ୍ଡର ତାଳେ ତାଳେ ନାଚ ଗୀତ କରି ଭସାଣି ମଧ୍ୟ ସରିଛି। କିନ୍ତୁ ଏ ଡିଜେ ସାଉଣ୍ଡ ଯେ ଅନେକଙ୍କ ପାଇଁ ସାଜିଛି କାଳ, ସେମିତି କିଛି ଘଟଣା ଘଟିଛି ପାଟକୁରା ଥାନା ଗରତପୁର ଅଞ୍ଚଳରେ। ଡିଜେ ସାଉଣ୍ଡର ହାଇ ଭଲ୍ୟୁମ୍ ପାଇଁ ଜଣେ ଗୁରୁତର ହୋଇ ଚିକିତ୍ସାଧୀନ ଅଛନ୍ତି, ତେବେ ସମ୍ପୂର୍ଣ୍ଣ ଘଟଣାଟି କିଛି ଏପରି। ଗତକାଲି ବିଳମ୍ବିତ ରାତିରେ ଗଣେଶ ପୂଜା ଭସାଣିରେ ଅତ୍ୟଧିକ ଶବ୍ଦର ଡିଜେ ବାଜିବା ଫଳରେ ସ୍ଥାନୀୟ ଗରତପୁର ପୁରୁଷୋତ୍ତମପୁରର ଜଣେ ହୃଦ୍ରୋଗୀ ପ୍ରମୋଦ କୁମାରଙ୍କର ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ପରିବାର ଲୋକେ ଶୁଣନ୍ତୁ। ଏହାଦ୍ୱାରା ଦେଖନ୍ତୁ ଆପଣ ଡିଜେ ଦ୍ୱାରା ଯେଉଁ ଭାଇବ୍ରେସନ୍ ହେଉଛି, ଏହାଦ୍ୱାରା ଯେଉଁ ହାର୍ଟ ପେସେଣ୍ଟ ଏବଂ ଛୋଟ ଶିଶୁମାନଙ୍କ ଉପରେ ବହୁତ କୁପ୍ରଭାବ ପଡ଼ୁଛି। ଏହାଦ୍ୱାରା ଆପଣଙ୍କର ସାଉଣ୍ଡ ପ୍ରଦୂଷଣ ଯୋଗୁଁ ବହୁତ କିଛି ଅସୁବିଧା ହେଉଛି। ଆମେ ଏହାକୁ ବିରୋଧ ଏଥିପାଇଁ କଲୁ, ଏଥିପାଇଁ ଆମେ ଥାନାକୁ ଦ୍ୱାରସ୍ଥ ହେଲୁ ଯେ କି ଏହାଦ୍ୱାରା ଯେଉଁ ପ୍ରଦୂଷିତ ହେଉଛି, ବାୟୁ ଯେଉଁ ଶବ୍ଦ ପ୍ରଦୂଷଣ ହେଉଛି, ଏହାକୁ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସ୍ଥାନ ଦ୍ୱାରସ୍ଥ ହେଉଛି ଏଥିପାଇଁ ଯେ କାଲି ରାତିରେ ଆମ ଘର ପାଖରେ 3 ମେଢ଼ ଲାଇନ୍ରେ ଭସାଣି କରୁଥିଲେ ଏବଂ ବେଆଇନ ଡିଜେ ବୋଧି ଭସାଣି କରୁଥିଲେ। ଯେତେବେଳେ ଆମ ସାନ ବାପାଙ୍କର ଟିକେ ପ୍ରୋବ୍ଲେମ୍ ଥିଲା, ହାର୍ଟ ପ୍ରୋବ୍ଲେମ୍, କି ମେଡ଼ିସିନ୍ ଖାଉଥିଲେ, କିନ୍ତୁ ଯେଉଁ ଡିଜେର ଯେଉଁ ବହୁତ ସାଉଣ୍ଡର ତାଙ୍କ ହାର୍ଟ ଷ୍ଟ୍ରୋକ୍ ହେଲା ସଡନ୍, ମୁଁ ତାଙ୍କୁ ଯାଇ କହିଲି କି ଟିକେ ସ୍ଲୋ ସାଉଣ୍ଡ ସ୍ଲୋ କର। ସେମାନେ କହିଲେ ସାଉଣ୍ଡ ସ୍ଲୋ ହେବନି, ଆମେ ଥାନାରୁ ପରମିସନ୍ ଆଣିଛୁ। ତାପରେ ମୁଁ ଆଉ ମୋ ସାଙ୍ଗମାନେ ମିଶିକିନି ସାନବାବୁ ଆଣିଲୁ ଏଠିକି ପାଟକୁରା ମେଡ଼ିକାଲ ଆଣିଲୁ। ପାଟକୁରା ମେଡ଼ିକାଲରେ ସାର୍ ଟ୍ରିଟମେଣ୍ଟ କରି କହିଲେ ହାର୍ଟ ଷ୍ଟ୍ରୋକ୍ ହେଇଛି, ଆମେ କଟକ ନେଇଯାଉ। ସାଙ୍ଗେ ସାଙ୍ଗେ ରାତିରେ ଆମ୍ବୁଲାନ୍ସ ତାଙ୍କୁ କଟକ ନେଇଯାଇଛି। ଗ୍ରାମବାସୀ ଦେବାରେ କ'ଣ ଯେ ଅନେକ ଲୋକ କାଲି ଯେଉଁ ଆମର ବରହମପୁରରେ ଡିଜେ ବାଜିଛି, 3-4 ମେଳ ଏକା ସାଙ୍ଗରେ ଆସିକିରି ବାଜିଲା ଏବଂ ହାଇ ସ୍ପିଡ଼୍ରେ ଡିଜେ ବଜେଇକିରି ଯେଉଁମାନେ ବୃଦ୍ଧ ଲୋକ ଥିଲେ, ଯେଉଁମାନେ ରୋଗିଣା ଲୋକ ଥିଲେ, ଛୋଟ ଶିଶୁମାନେ ଥିଲେ, ସେମାନଙ୍କ ଉପରେ ବହୁତ ବ୍ୟାଡ୍ ଇମ୍ପାକ୍ଟ ପଡ଼ିଛି ଏବଂ ତା ସଙ୍ଗେ ସଙ୍ଗେ 2-3 ଜଣ ବି ହସ୍ପିଟାଲାଇଜ୍ ହୋଇଯାଇଛନ୍ତି। ତେଣୁକରି ଏହି କଥା ଆମେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ କି ଆଗାମୀ ଦିନରେ ଯେଉଁ ଭସାଣି ହେବ କି ପୂଜା ହେବ, ସେ ପୂଜା କମିଟିକୁ ଡିଜେ ବଜେଇକି ଏତେ ସ୍ପିଡ଼୍ରେ ଡିଜେ ବଜେଇକିରି ଭସାଣି କରିବା ପାଇଁକି ଅନୁମତି ନ ଦିଆଯାଉ। ଗରତପୁର ଅଞ୍ଚଳରେ କାଲି ବିଭିନ୍ନ ଅନୁଷ୍ଠାନ ତରଫରୁ ଆୟୋଜିତ ଗଣେଶ ଭସାଣି କାର୍ଯ୍ୟକ୍ରମରେ ବିନା ଅନୁମତିରେ ଡିଜେ ବାଜା ଓ ଡିଜେ ସାଉଣ୍ଡ ବଜାଯାଇଥିଲା, ଯାହାର ପ୍ରଭାବରେ ଅଞ୍ଚଳରେ ଶବ୍ଦ ପ୍ରଦୂଷଣ ହେବା ସହ ଲୋକେ ଆଘାତ ପାଇଥିଲେ। ଏନେଇ ଆଜି ଗରତପୁର, ବ୍ରହ୍ମପୁର ଓ ପୁରୁସ୍ତମପୁରର ଗ୍ରାମବାସୀ ପାଟକୁରା ଥାନାରେ ଏତଲା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।